କରୋନାରେ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଅଛନ୍ତି କି? ଏବେ ଆପଣ ଖାଇପାରିବେ ଫାବିପିରାଭିର୍ ମେଡିସିନ୍। ତେବେ ଏଥିପାଇଁ ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଆପଣଙ୍କ ମନରେ ବି ଏହାକୁ ନେଇ ଅନେକ ପ୍ରଶ୍ନ ଥିବ, ତ ଚାଲନ୍ତୁ ଦେଖିବା କ'ଣ ରହିଛି ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି। କେମିତି ଖାଇବେ ଫାବିପିରାଭିର୍? ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ହିଁ ଫାବିପିରାଭିର୍ ଖାଆନ୍ତୁ। ନିଜେ ନିଜେ ଡାକ୍ତର ହୋଇ ମନ ଇଚ୍ଛା ମେଡିସିନ୍ ଖାଆନ୍ତୁ ନାହିଁ। ଟାବ୍ଲେଟ୍ ଭାଙ୍ଗି କିମ୍ବା ଚୋବାଇ ଖାଇବାକୁ ବାରଣ କରାଯାଇଛି। ଖାଦ୍ୟ ଖାଇବା ପୂର୍ବରୁ କିମ୍ବା ଖାଇବା ପରେ ଏହାକୁ ଖାଇପାରିବେ, କିନ୍ତୁ ଦିନର ନିର୍ଦ୍ଦିଷ୍ଟ ସମୟରେ ହିଁ ଖାଇବାକୁ ପଡ଼ିବ। ପ୍ରଥମ ଦିନରେ 1800 ମିଲିଗ୍ରାମ ଲେଖାଏଁ ଦିନକୁ 2 ଥର ଏବଂ ଦ୍ୱିତୀୟ ଦିନରେ 800 ମିଲିଗ୍ରାମ ଦିନକୁ 2ଟି ଲେଖାଏଁ ବଟିକା ଖାଇପାରିବେ। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ 60ରୁ ଅଧିକ ବୟସ୍କ କରୋନା ଆକ୍ରାନ୍ତ ଟାବ୍ଲେଟ୍ ଖାଇବା ପରେ ହେଉଥିବା ପାର୍ଶ୍ୱ ପ୍ରତିକ୍ରିୟା ବାବଦରେ ନିୟମିତ ଡାକ୍ତରଙ୍କୁ ଜଣାଇବେ। ଏସ୍ଓପିରେ କୁହାଯାଇଛି ଫାବିପିରାଭିର୍ ଖାଇବା ପରେ ରକ୍ତରେ ବଢ଼ିପାରେ ୟୁରିକ୍ ଏସିଡ୍ର ମାତ୍ରା, ଡାଇରିଆ, ଶ୍ୱେତ ରକ୍ତକଣିକା ବୃଦ୍ଧି ପାଇବା ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିପାରେ। ଏଭଳି ସ୍ଥିତିରେ ଡାକ୍ତରଙ୍କ ପରାମର୍ଶ ନିହାତି ଜରୁରୀ। କାହାକୁ ମନା ଏହି ମେଡିସିନ୍? ଗର୍ଭବତୀ ବା ବ୍ରେଷ୍ଟ ଫିଡିଂ କରୁଥିଲେ ଫାବିପିରାଭିର୍ ମନା। ମା ମେଡିସିନ୍ ନେଲେ ଶିଶୁଙ୍କ ଉପରେ ପଡ଼ିପାରେ ଖରାପ ପ୍ରଭାବ, ଶିଶୁଙ୍କ ପାଇଁ ସମ୍ପୂର୍ଣ୍ଣ ମନା ଏହି ମେଡିସିନ୍। ରୋଗୀଙ୍କ ଉପରେ କେମିତି ରଖାଯିବ ନଜର? ରୋଗୀଙ୍କୁ ଭେଟିବ ର୍ୟାପିଡ୍ ରେସ୍ପନ୍ସ ଟିମ୍, ବ୍ୟକ୍ତିଗତ ବା ଟେଲିଫୋନ୍ରେ ନିୟମିତ ରଖାଯିବ ନଜର। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ସେମାନେ କିଭଳି ମେଡିସିନ୍ ଖାଉଛନ୍ତି ତା ଉପରେ ନଜର ରଖାଯିବ। ପାର୍ଶ୍ୱ ପ୍ରତିକ୍ରିୟା ନେଇ ମଧ୍ୟ ନିୟମିତ ଯୋଗାଯୋଗ କରାଯିବ। ଫାବିପିରାଭିର୍ ପାଇଁ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନ ଓ ସିଡିଏମ୍ଓଙ୍କୁ ଚିଠି ଲେଖାଯାଇଛି। ଆବଶ୍ୟକ ପଡ଼ିଲେ ଆକ୍ରାନ୍ତଙ୍କ ପରିବାର ସମ୍ପର୍କୀୟଙ୍କୁ ଟାବ୍ଲେଟ୍ ଖାଇବା ବାବଦରେ ପୂରା ସୂଚନା ଦିଆଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।